ସମକୁ ମୋର ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ଢାବା ଚ୍ୟାନେଲକେ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହଉଛେ ମଗଶିର ମାସର ପହିଲା ଗୁରୁବାର, ଆଉ ମୁଇଁ ମୋର ମାଆ ଘରେ ଅଛେ, ତାଲି ସାସ୍ ଘରକେ ନେଇ ଯିବାର ତାଲି, ଆଉ ମୁଇଁ 2-3 ତାରିଖ ଆଡ଼େ ଯିମି ବୋଲିକରି ଭାବୁଛେ। ଆଉ ଆଜି ପୁରା ମାସେ ହେଇଗଲା ଏନାକେ, ଆଉ ତାକେ ପୁରା ଗୋଟେ 1 ମନ୍ଥ କମ୍ପ୍ଲିଟ୍ ହେଇଗଲା। ତ ଗୋଟେ ମାସ ଭିତରେ ସେ 3-4 ଥର ହିଁ ଗାଧିଛେ, ଯେନ୍ଦିନକି ଷଠୀ କରାହେଲା ଦିନେ, ହାଣି ଲଗାଲା ଦିନେ, ଆଉ 2 ଦିନ ହେନ୍ତା ସାଧା। ଆଉ ଡକ୍ଟର ମାନେ ମନା କରୁଛନ୍ତି କି ବେଶୀ ଗୋଧାଗୋଧି ନାଇଁ କର ବୋଲିକିରି, ଆଉ ଏଇଟା ତ ଆଜି 6 ଦିନ ବି ଚାଲିଛେ। ତ ଆଜି ଆମେ ତାହାକେ ଗୋଧାମୁ, ଆଜି ପୁରା ମାସି ହେଇଗଲା ବି। ତ ଦେଖୁନ୍ ସେ ଶୋଇଛେ ଆରାମସେ। ତ ଏହାଦେ ଟାଇମ୍ ହେଉଛେ 10 ବାଜିଲାନ, ଆଉ ମା ସବୁ ରନ୍ଧାବଢ଼ା ବି କରିସାରିଲାନ, ଆଉ ଭୋଗ ବି ଲଗେଇ ସାରିଲାନ। ତ ଚାଲୁନ୍ ଦେଖାମି କାଣା କାଣା ଆଜି ଗୁରୁବାର ସ୍ପେଶାଲ ହେଇଛି ଯେ। ଆଉ ଯଦି ମୋର ଭଲ ଲାଗ୍ବା ତ ଗୋଟେ ଲାଇକ୍ କରିବେ, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ, ଆଉ ଯଦି ପହଲା କରି ଦେଖୁଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିବାର ଲାଗି ବିଲକୁଲ ବି ନାଇଁ ଭୁଲ୍ବେ। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମୋର ମାଆ ଘର, ମହାପୁରୁ ଘର, ଆଉ ମାଆ ଲକ୍ଷ୍ମୀ ବସେଇ ସାରିଲାନ। ଏଇଟା ବିହା ହେବାର ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ମୋର ମାଆ ଘରେ ଅଛେ, ଆଉ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର ଗୁରୁବାରକେ ଇନେ ରହିବାର ଲାଗି। ବାକି କାଁ କରିବେ, ମଜବୁରୀ ଅଛେ। ତ ଆଉ ଗୋଟେ ପାଲି ବି ମୋତେ ଇନେ ରହିବାକେ ପଡ଼୍ବା, ମୁଁ 2-3 ତାରିଖ ମୋର ଘରକେ ଯିମି। ତ ଦେଖୁନ୍ ମା ଲକ୍ଷ୍ମୀ ବସେଇ ସାରିଲାନ, ଆଉ ରାତିରେ 4 ବଜେନ ଉଠିକରି ସବୁ ରନ୍ଧାବଢ଼ା ବି ଅଧା ପିଆ ପୁରା ସରିଗଲାନ। ରାତିରେ ଆମେ ଭଲସେ ଶୋଇନି ପାର୍ବାର ସିଭି ଲାଗି, ଆଉ ସେ ଉଠୁଛେ ଶୋଉଛେ ତ ବହୁତ ହଇରାଣ ଲାଗୁଛେ। ତ ଦେଖୁନ୍ ଅଲମୋଷ୍ଟ ପୁରା ସବୁ ରନ୍ଧାବଢ଼ା ସରିଲାନ। ଏଇଟା ଲାଷ୍ଟରେ ଭାତ ପାନ୍ ବସେଇଛି, ଆଉ ବରା ଆଉ ପୁରି କରିବାର ଲାଗି ତେଲ କରେଇ ବସା ହେଇଛେ। ଆଉ ଏଇଟା ଦେଖୁନ୍ ଶାଗୁ ବନା ହେଇଛେ, ଯେନ୍ଟାକି ମୁଁ ଗାଧି ସାରିଲେ ଶାଗୁ ପହଲା ପିଇସି। ଗାଧି ସାରିଲା ପରେ ମୁଇଁ ଶାଗୁ ପିଇସି, ଆଉ କିଛି ଜଲଖିଆ ନାଇଁ ଖାଏ। ଆଉ 11 ବଜେ ଆଡ଼େ ଯଦି ଭୋଗ କରିବା ବେଲେ ହୁରୁମ୍ 2 ଖାଇସି କି ବ୍ରେଡ୍ 2 ପିସ୍ ସେକିକରି ଖାଇସି, ଆଉ କିଛି ଜଲଖିଆ ଏକ୍ସଟ୍ରା କିଛି ବି ନାଇଁ ଖାଇବା। ତ ଛୁଆଇ ସାରିଲା ପରେ ଶାଗୁଟା ନିହାତି ଦରକାର। ତ ଦେଖୁନ୍ ଏଇଟା ମୁଗ ବରା ବନା ହେଉଛେ। ତ ସବୁ ରନ୍ଧାବଢ଼ା କରିସାରିଲାନ, ଏଇଟା ଲାଷ୍ଟରେ ମୁଗ ବରା ଆଉ ପୁରୀ ବନାବାର ଲାଗି ଅଛେ। ତ ସବୁ ରନ୍ଧାବଢ଼ା ସରିଲାନ, ଭାତ ହେଇଥିଲା, ଡାଲି, ଆମ୍ବିଲ, ଶାଗ ହେଇଥିଲା, ଘାଣ୍ଟ ତରକାରୀ ହେଇଥିଲା, ଲାଷ୍ଟରେ ଏଇଟା ଚିପ୍ସ ଛାଣବାର ଲାଗି ସବୁ ପନିପରିବାକେ କାଟିକି ରଖିଛେ, ଲାଷ୍ଟରେ ଚିପ୍ସ ଛାଣବା। ମୁଁ ଖାଲି ସୁଟିଂ କରିଦେଉଛି, ରନ୍ଧାବଢ଼ାରେ ବି କିଛି ହେଲ୍ପ ନାଇଁ କରି। ତ ଆଜି ଦେଖୁନ୍ ଶିବିର ଆଜି 1 ମାସ କମ୍ପ୍ଲିଟ୍ ହେଲା, ତ ଆଜି ଆମେ ତାର ଫଟୋ ସୁଟ୍ କରମୁ 1 ମନ୍ଥ କମ୍ପ୍ଲିଟ୍ର। ତ ଆପଣମାନେ ଦେଖିପାରୁଥିବେ ଏଇଟା ଫୁଲ୍ ଅନା ହେଇଛେ, ଏଇଟା ଗୋଲାପ ଫୁଲ ଆଉ ଗେଣ୍ଡୁ ଫୁଲ ଅନା ହେଇଛେ। ତ ଆମେ ବେଡ଼୍କେ ସଜାମୁ, ଆଉ ତାର 1 ମନ୍ଥ କମ୍ପ୍ଲିଟ୍ ହେଲା ଫଟୋ ଉଠାମୁ। ତ ଆପଣମାନେ ଦେଖୁନ୍ ସବୁ ଇଶା କରବା, ଇଶାର ସବୁ ଆଇଡ଼ିଆ। ଆରେ ଗୋଟେ ଫଟୋଟେ ବି ଉଠାଉ। ତ ଆପଣମାନେ ଦେଖିପାରୁଥିବେ ଏଇଟା ସବୁ ଇଶାର ଆଇଡ଼ିଆ, ଇଶା ଏକା ସବୁ ସଜଉଛେ ତାର ବୁହେନ ଲାଗି। আর বড় কর তো আমার বেড বি পুরা রেডি। তো ইহাদে রিসা গাধুছে, গাধি পাধি করে রেডি হয়ে সারা পরে আমি তার ফটো উঠামু।
ଦେଖୁନ୍ ଗାଧି ସାରିଲାନ ଆଉ ଇହାଦେ ଏଇଟା କଜଲ ମାଖ୍ବା ଆଉ ଗାଧି ସାରିଲା ପରେ ତାହାକେ ବହୁତ ଭୋକ କଲାନ ତ କାନ୍ଦୁଛେ ହେଥିର୍ଲାଗି ଶୁଷ ମୁଥିଲା ଦେଇ ତ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏଇଟା 4:30 ବାଜିଲାନ ଆଉ ଏଇଟା ମା ଆଉ ରିସା କରି ବାହାରେ ବସିଥିଲେ ତ ମୁଁ ଏଇଟା ଫଟୋ ଉଠାଉଥିଲି ଏଇଟା ତ ମା କେନ୍ତା କରି ବାହାରେ ଝୁଣ୍ଟି ଦେଇଛି ଏଇଟା ଚାଲୁନି ଦେଖାମି ଆପଣମାନଙ୍କୁ ଦେଖୁନ ଏଇଟା ବାହାରେ ଝୁଣ୍ଟି ଦିଆ ହେଇଥିଲା ଆଉ ଯେନ୍ ଫୁଲ ଆମେ ସଜେଇଥିଲୁ ସେ ଫୁଲ ଅଗଲେଇ ଯାଇଥିଲା ଯେନ୍ଟା ସେଟା ଗେଟ୍ ଉପରେ ଏଇଟା ବାପା ସଜଉଛନ୍ ଯଦି ମୋର ବ୍ଲଗ୍ ଭଲ ଲାଗ୍ବା ତ ଗୋଟେ ଲାଇକ୍ଟେ କରିବେ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ ଆଉ ଯଦି ପହଲା ହେଇକରି ମୋ ଚ୍ୟାନେଲ୍କେ ଦେଖୁଛନ୍ ତ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲ୍ବେ।